लागिछि, फिल्टर भी लागिछि, तेल नदी सहित पाइप संयोग मध्य होइछि। हेले फल सुन, लोकंकु विशुद्ध पानी जोगाइबा परिवर्ते तेल नदीर कादुओ पानी जाई पहुंचुछि लोकंक घरे। फळरे बौद्ध जिला कंटामण ब्लकर देउली, मनमुंडा, बासुदेवपाली एवं गोखोदलपड़ा बासिंदा विशुद्ध पानी अभावरे कादुओ पानी पी विभिन्न रोगरे पड़ुछन्ति। विशेषकर खोदालपड़ा ग्रामरे नलकूप पर्याप्त नथिबा जोगु अधिकांश लोकमाने तेल नदीर पानी पिउछन्ति। या सहित रोसेई गाधोइबारे मध्य गाँ लोकमाने तेल नदी पानी उपरे निर्भर करन्ति। तेबे पानी व्यवहार उपयोगी हेउनथिबारु विशुद्ध पानीय जल प्रकल्पर स्थापन करा जाइथिला। हेले एहार काम संपूर्ण होइथिले मध्य लोकमाने एहा द्वारा उपकृत हेबा परिवर्ते गोळिया पानी व्यवहार करी विभिन्न रोगरे पडुथिबा अभियोग करिछन्ति। ଆଜ୍ଞା ଭାରି ମନମୁଣ୍ଡା ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛି। ଏଠି ନଳକୂପ କିଛି ନାହିଁ, ବାଧ୍ୟରେ ଆଟାଚ ପାଣି ଖାଉଛନ୍ତି ନଦୀ ପାଣି। ମୋ କଥା କିଏ ବୁଝିବାର ନାହିଁ, ତୁରନ୍ତ ସମାଧାନ ହଉ ଆଉ ତୁରନ୍ତ ପାଣି ଟିକେ ଦିଆହଉ, ଭଲ ପାଣି ଟିକେ ଦିଆହଉ। ପାଣି ଆକ୍ଚୁଆଲି ଆସିବାର ନାହିଁ, ମଝିରେ ମଝିରେ ଯେଉଁ ଆମ ନଦୀ ପାଣି ବଢ଼ି ହେଲା ତ ବନ୍ଦ ହେଇଯାଉଛି, ମାସ ମାସ ପୁରା ବନ୍ଦ ହେଇଯାଉଛି। ଆଉ ସମସ୍ତେ ନଦୀରୁ ପାଣି ଆଣିକରି ବ୍ୟବହାର କରୁଛନ୍, ଯାହାଫଳରେ ଡାଇରିଆ ହେଉଛେ, ପେଟ ରୋଗ ବାହାରୁଛେ। ଆଉ ଫିଲ୍ଟରର ବ୍ୟବସ୍ଥା ଅଛି, ହେଲେ ତାର କାର୍ଯ୍ୟାନୁଷ୍ଠାନ କରିବା ନାହିଁ ପ୍ରଶାସନ, ବହୁତ ଦିନ ହେଇଗଲାନ। ସେପଟେ ତେଲ ନଦୀ ପାଣିକୁ ଫିଲ୍ଟର କରି ପାନୀୟ ଜଳ ରୂପେ ବ୍ୟବହାର ପାଇଁ ଗତ 15 ବର୍ଷ ପୂର୍ବେ କଣ୍ଟାମାଳ ବ୍ଲକ ଦେଉଳି ତେଲ ନଦୀ କୂଳରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଫିଲ୍ଟର ମେସିନ୍ ସ୍ଥାପିତ ହୋଇଥିଲା। ପୁଣି ପାଣିର ଅଭାବକୁ ଦୃଷ୍ଟିରେ ରଖି ମନମୁଣ୍ଡାବାସୀଙ୍କ ବାରମ୍ବାର ଦାବି ପରେ ଗତବର୍ଷ ବଡ଼ ଆକାରରେ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଗଲା। ହେଲେ ତଥାପି ମନମୁଣ୍ଡାବାସୀଙ୍କ ସ୍ୱପ୍ନ ସାକାର ହେଲାନି, ଆଉ ଫିଲ୍ଟର କାମ ନ କରିବାରୁ ତେଲ ନଦୀର ଗୋଳିଆ ପାଣି ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଏନେଇ ମନମୁଣ୍ଡା ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ପାଇନଥିବା କହିଛନ୍ତି ମନମୁଣ୍ଡା ପଞ୍ଚାୟତବାସୀ। ଅନ୍ୟପଟେ ତଦନ୍ତ କରି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଅସୁବିଧାର ସମାଧାନ କରାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଫିଲ୍ଟର ହେଇ ନାଇଁ ପାର୍ବା, ଆଉ ଖରା ଦିନ ହେଲେ ପାଣି ପୁରା ବନ୍ଦ ହେଇଯାଉଛେ, ମାସ ମାସ ପାଣି ଆଣି ଯାଇକିନା ଖାଉଛୁଁ, ଏବେ ଆସୁଛି ଗୁନ୍ଦା ପାଣି, ସଫା ପାଣି ଆସିବ ଆଉ ଦାବି କରୁଛନ୍। ମୁଁ ଯଦି ପ୍ରଥମେ ଆପଣ ପାଖରୁ ସେ କଥା ଶୁଣିଲି, ମୁଁ ତାକୁ ଏନକ୍ୱାରି କରିବି, ବୁଝିବି, ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଡାକି କଥା ହେବି, କ'ଣ ଘଟଣା କ'ଣ କ'ଣ ପାଇଁ ପ୍ରୋବ୍ଲେମ ହେଇଛି ମୁଁ ବୁଝିବି, ଡାକି କଥା ହେବି। ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ମାତ୍ର ବର୍ଷେ ପୂରୁଥିବା ବେଳେ ଅଚଳ ହୋଇଗଲା ଫିଲ୍ଟର, ଯାହାଫଳରେ ବିଶୁଦ୍ଧ ପାନୀୟ ଜଳ ବଦଳରେ ଗୋଳିଆ ପାଣି ପାଲଟିଛି ମନମୁଣ୍ଡା ଅଞ୍ଚଳବାସୀଙ୍କ ସାହାରା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟୋଟିଙ୍ଗ।